ବିଳମ୍ବିତ ରାତିରେ ଦେଶୀ ବନ୍ଧୁକ ଧରି ଏହି ଯୁବକ ଜଣକ ଘରୁ ବାହାରି ପଡ଼ିଥିଲେ। ଗୋଟିଏ ପଟୁ ଏହି ଯୁବକ ଦେଶୀ ବନ୍ଧୁକ ଧରି ଆସୁଥିଲା, ଅନ୍ୟପଟେ ପୋଲିସ ପାଟ୍ରୋଲିଂ କରୁଥିଲେ। ପୋଲିସ ଯେତେବେଳେ ଏହି ଯୁବକକୁ ଦେଖିବାକୁ ପାଇଥିଲା, ତାପରେ ପୋଲିସ ପାଖକୁ ଯାଇଥିଲା। ଯେତେବେଳେ ଏହି ଯୁବକକୁ ସର୍ଚ୍ଚ କରାଯାଇଥିଲା, ସେତେବେଳେ ବାହାରିଥିଲା ଏହି ଦେଶୀ ବନ୍ଧୁକ। ଏବେ ପୋଲିସ ଏହି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଗୁରାଣ୍ଡି ଥାନା ପକ୍ଷରୁ ପାଟ୍ରୋଲିଂ ଚାଲିଥିଲା। କୈଠଡ଼ା ଗ୍ରାମରେ ଏହି ଯୁବକକୁ ଦେଖି ଗୁରାଣ୍ଡି ଥାନା ପୋଲିସ ସନ୍ଦେହ କରିଥିଲା, ଆଉ ସର୍ଚ୍ଚ କରିବା ପରେ ୟା ନିକଟରୁ ବାହାରିଥିଲା ଦେଶୀ ବନ୍ଧୁକ। ତେବେ ଏହି ଅଭିଯୁକ୍ତ ଜଣକ ହେଉଛନ୍ତି ସୁଜନ ମଣ୍ଡଳ, ଆଉ ତାଙ୍କ ବୟସ ହେଉଛି 48। ତେବେ ଏହି ଦେଶୀ ବନ୍ଧୁକ ଧରି ଅଭିଯୁକ୍ତ କୁଆଡ଼େ ଯାଉଥିଲା, ତାହା ପୋଲିସ ୟା ନିକଟରୁ ଗୋଟି ଗୋଟି କରି ତଥ୍ୟ ଓଗାଳିବ। ଅଭିଯୁକ୍ତ ସୁଜନ ନାଁରେ 36/24 ଏକ ମାମଲା ରୁଜୁ ହୋଇଛି। ତେବେ ସୁଜନକୁ ପୋଲିସ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଗଜପତି ଗୋଷାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।